ଗଙ୍ଗାଧର ମେହେର ଲେଖିନଥିବେ ସମ୍ବଲପୁର ୟୁନିଭର୍ସିଟିର କୁ ଧ୍ୟାନ ରଖିକି, କିନ୍ତୁ ଶିକ୍ଷାକୁ ରଖିକି ଧ୍ୟାନ ରଖିବେ, ନବାଚାରକୁ ଦେଖିକି ଲେଖିଥିବେ, ନୂତନତ୍ୱକୁ ଦେଖିକି ଲେଖିଥିବେ, ଆଉ ତାକୁ ସମ୍ବଲପୁର ୟୁନିଭର୍ସିଟି ଆପଣେଇକି ଯୋଉ ବାର୍ତ୍ତା ସମଗ୍ର ଯୁବ ଛାତ୍ର ସମାଜକୁ ଦଉଛି, ନୂଆ ପିଢ଼ିକୁ ଦଉଛି, ୟାଠୁ ବଡ଼ ଶିକ୍ଷା କିଛି ନଥାଇପାରେ। ଏ କଥା ଗୁଡାକୁ ଶିଖେବାର ଅର୍ଥ ହିଁ ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ। ଯେମିତି କହିଲି, କାଲି ମୁଁ ଗଲି ଆରମ୍ଭରେ ମତେ ଜଣାନଥିଲା, ଆଦରଣୀୟ ମହାଲିଂ ମୋର ସାନ ଭାଇ ତାର ଆଗ୍ରହ କାରଣରୁ ମୁଁ ହଁ ଭରିଦେଲି, ଚାଲ ଯିବା ୟୁନିଭର୍ସିଟି ଆଡ଼େ ବୁଲିକି ପଳାଇ ଆସିବା ଥରେ, ବହୁତ ଦିନ ହେଲା ଯାଇନି। ପରେ ମଝିରେ ବୋଧେ ସେଇ 15-16 କିମ୍ବା 17 ମସିହାରେ ଚିତ୍ତ ଭାଇ ସେତେବେଳେ ଭାଇସ ଚାନ୍ସେଲର ଥିଲେ, ମୁଁ ସେତେବେଳେ ଥରେ ଆସିଥିଲି। କିନ୍ତୁ ପରେ ଯେତେବେଳେ ଏଇଥର ଆସିବାର ଅବକାଶ ମିଳିଲା, ସେତେବେଳେ ମୁଁ ଜାଣିନଥିଲି ଯେ ଏଇଠି ମୁଁ ସକାଳୁ କ'ଣ ଦେଖିବି। ମୁଁ ଏଇ କ୍ୟାମ୍ପସ୍ ଆସିବା ପୂର୍ବରୁ ମାନେ ମୁଁ ମନେ ମନେ ଭାବୁଛି, ଗଙ୍ଗାଧର ମେହେରଙ୍କର ଗୀତକୁ ଆପଣମାନେ ଆପଣେଇଛନ୍ତି, ଆଡପ୍ଟ କରିଛନ୍ତି। ଯେଉଁ ଯେଉଁ କଥା ଆଜି କେନ୍ଦ୍ର ସରକାର କ'ଣ କରୁଛି, କେନ୍ଦ୍ର ସରକାର ଭାରତର ମାନେ ମୂଳ ଫରକଟା କ'ଣ, ରାଷ୍ଟ୍ରୀୟ ଶିକ୍ଷାନୀତି ଆଉ ଏପର୍ଯ୍ୟନ୍ତ ଚଳି ଆସୁଥିବା ଶିକ୍ଷାନୀତି। ଆଫ୍ଟର ଅଲ୍ ସମ୍ବଲପୁର ୟୁନିଭର୍ସିଟିକୁ ବି ତ 67 ମସିହାକୁ ହିସାବ କଲେ 56 ବର୍ଷ ହେଇସାରିଲାଣି, GM କଲେଜ ତାଠୁ ପୁରୁଣା ଥିବ, ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜ ସେଇ ତତ୍କାଳୀନ ହେଇଥିବ, ମେଡ଼ିକାଲ କଲେଜ ବି ସେଇ ପାଖାପାଖି ସମୟରେ ହେଇଥିବ। ମୁଁ ସକାଳୁ IIM ଯାଇକି ଆସିଛି, IIM ବି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ ଏ ଅଞ୍ଚଳରେ। ତେଣୁ ଜଣେ ସମ୍ବଲପୁର, ବୁର୍ଲା, ହୀରାକୁଦ, ଇଏ ଗୋଟିଏ ଏଜୁକେସନ କମ୍ପ୍ଲେକ୍ସ ଭାବେ ନିଜର ଚରିତ୍ର ତିଆରି କରିଛୁ। ମା ସମଲେଙ୍କ ଆଶୀର୍ବାଦ, ଦେଖନ୍ତୁ କୋଭଳିଆ ଜାତୀୟ ଇନଷ୍ଟିଚ୍ୟୁଟ୍, ଜାତୀୟ ଇନଷ୍ଟିଚ୍ୟୁସନ୍, GM କଲେଜ, ସମ୍ବଲପୁର ୟୁନିଭର୍ସିଟି, ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି, ଇଞ୍ଜିନିୟରିଂ ୟୁନିଭର୍ସିଟି ଭିସୁଟ, କିମ୍ବା ମେଡ଼ିକାଲ କଲେଜ, ଏ ଚାରିଟି ଯାକ ସଂସ୍ଥା, ଆଉ ତା ସାଙ୍ଗରେ ଏବେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା IIM। ମୁଁ ଭାବୁନି ଭୁବନେଶ୍ୱର ପରେ ଏତେ ଗୁଣାତ୍ମକ ବିଦ୍ୟାର୍ଥୀ, ଆଉ ମୁଁ ଯେଉଁଟା ବି ଦେଖିକି ଆସିଲି, ସମ୍ବଲପୁର ୟୁନିଭର୍ସିଟି ଗୋଟିଏ ବହୁତ ଅଭିନବ କଳ୍ପନା କରିଛି ସମୟକୁ, ଏଇଟା ୟୁନିଭର୍ସିଟିର ଚରିତ୍ର। ୟୁନିଭର୍ସିଟି କେଉଁ କଥାଟା ଭାବିବ, ଯେଉଁଟା ସାମାନ୍ୟ ସମାଜ 15-20 ବର୍ଷ ପରେ ଭାବିବ, ୟୁନିଭର୍ସିଟି ତାର ଷ୍ଟୁଡେଣ୍ଟ ମାନଙ୍କର ପାଇଁ ପ୍ରଫେସର ମାନେ, ଆସୋସିଏଟ୍ ଆଉ ଆସିଷ୍ଟାଣ୍ଟ ପ୍ରଫେସର ମାନେ, ଆଉ ଶିକ୍ଷା ସମ୍ବନ୍ଧରେ ଯୋଡ଼ିଥିବା ଲୋକମାନେ 15-20 ବର୍ଷ 30 ବର୍ଷ ଆଗରୁ ଭାବିବେ। ଯେଉଁ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସମ୍ବଲପୁର ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି SUIIT ଆପଣମାନେ କଳ୍ପନା କଲେ, ତାକୁ 2010 କଲେ, ଆଜି ଭାରତର ପ୍ରଧାନମନ୍ତ୍ରୀ ଏବେ ଯାଇକି ଆମେରିକା ସାଙ୍ଗରେ ବୁଝାମଣା କରିକି ଆସିଲେ ଯେ ବିଶ୍ୱର ସେମି କଣ୍ଡକ୍ଟର ଦୁନିଆର ଆବଶ୍ୟକତାକୁ ଭାରତ ବଡ଼ ସହଯୋଗୀ ହେବ ପୁରା କରିବାରେ, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସାଙ୍ଗେ 2023 କଲେ, ତାର ଜର୍ମିନେସନ୍ ସମ୍ବଲପୁର ୟୁନିଭର୍ସିଟିରେ 2010 ଆରମ୍ଭ ହୋଇଛି। ଏଇଟା ତ ୟୁନିଭର୍ସିଟି,